ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଝାରପଡ଼ା ଜେଲ୍ରୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିଲେ। ଗୋଳନ୍ଥରା ଥାନାରେ ଥିବା ତିନିଟି ଠକେଇ ମାମଲାରେ ହେବ ଶୁଣାଣି। ଓଡ଼ିଶାରେ ରେଳ ପ୍ରକଳ୍ପ ପାଇଁ ବଜେଟ୍ରେ ମିଳିଛି 5528 କୋଟି। ଟ୍ୱିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ପୀୟୂଷ ଗୋଏଲ। 39ଟି ପ୍ରକଳ୍ପରେ 4877 କିଲୋମିଟର ପାଇଁ ଖର୍ଚ୍ଚ ହେବ 61949 କୋଟି। ବଜେଟ୍କୁ ନୈରାଶ୍ୟଜନକ କହିଲା ବିଜେଡି। ନିରଞ୍ଜନ କହିଲେ ଉପେକ୍ଷିତ ହୋଇଛି ଓଡ଼ିଶା। ବିଜେପି କହିଲା ଆଶାଠୁ ଅଧିକ ମିଳିଛି। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦରକୁ ନେଇ ବଢ଼ିଲା ଆଶା। ସାଂସଦ ସୁଜିତ କୁମାରଙ୍କ ପ୍ରଶ୍ନର ଉତ୍ତରରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। ଏଏଆଇ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଛି ଆଲୋଚନା, କରାଯିବ ଫିଜିବିଲିଟି ଷ୍ଟଡି। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା ଉଦ୍ଧାର ହେଲା। ଝରାଫୁଲଙ୍କୁ ନେବା ଆଣିବାରେ ବ୍ୟବହୃତ ସ୍କୁଟି। ଭୁବନେଶ୍ୱର ସୁନ୍ଦରପଦାରୁ ସ୍କୁଟି ଜବତ କଲା ଯାଜପୁର ପୋଲିସ। ରିମାଣ୍ଡର ଶେଷ ଦିନରେ ରାକେଶର ଭାଇ ଏବଂ ଅନ୍ୟ ଜଣେ ସମ୍ପର୍କୀୟ ଭାଇକୁ କୁଆଖିଆ ଥାନାରେ ପଚରାଉଚରା ଜାରି। ଆଜି ଖୋଲିପାରେ ପ୍ରକୃତ ରହସ୍ୟ। ରାଜଧାନୀ ଉପକଣ୍ଠରେ ମହିଳାଙ୍କୁ ହତ୍ୟା ସନ୍ଦେହ। ଅନ୍ଧାରୁଆ ଗାଁ ନିକଟରେ ପଡ଼ିଛି ମୁଣ୍ଡବିହୀନ ଅର୍ଦ୍ଧ ଉଲଗ୍ନ ମୃତଦେହ। ମହିଳାଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସର ଛାନି। ପିପିଲିରେ ଜୋର ଧରିଲା ଟିକେଟ୍ ରାଜନୀତି। ମହାରଥୀଙ୍କ ପରେ ପତ୍ନୀ ପ୍ରତିଭାଙ୍କ ସପକ୍ଷରେ ବାହାରିଲା ଡେଲାଙ୍ଗ ବିଜେଡି। ଅଭିଜ୍ଞତା ଏବଂ ମହିଳା କାର୍ଡ ଦୃଷ୍ଟିରୁ ପ୍ରାର୍ଥୀ କରିବା ପାଇଁ ଦାବି। ସେପଟେ କଂଗ୍ରେସର ରୁଦ୍ଧଦ୍ୱାର ବୈଠକ, ଆସିଲେନି ଯୁଧିଷ୍ଠିର।